ନମସ୍କାର, ଆଜି ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଖରାଦିନିଆ ପରିବା ସବୁ ମୁଁ ଆଜି ଦେଖେଇବି। ଏଇଟା ଦେଖନ୍ତୁ, ବାଇଗଣ ଗଛ। ଏ ଦୁଇଟା ଚାରା ଆଣିଥିଲି। ସେ ଆକ୍ଚୁଆଲି ମୁଁ ଯେଉଁ ବାଇଗଣ ଚାରା ଆଣିବାକୁ ଯାଇଥିଲି, ସେ ଦୋକାନରେ ସେ ଚାରା ନଥିଲା। ସେ ନର୍ସରୀରେ ମୋତେ ଅଲଗା କ'ଣ ଚାରା କହିଲା। ମୁଁ ସେଥିପାଇଁ ଦୁଇଟା ନେଇ ଆସିଥିଲି। ସେ କହିଲା ତ ଭଲ ବାଇଗଣ ବୋଲି। ଦେଖାଯାଉ କେମିତି କ'ଣ ଫଳୁଛି। ଛୋଟ ଛୋଟ ତ ହେଇଛି, ଗୋଟେ ବ୍ଲାକ୍, ଗୋଟେ ହ୍ୱାଇଟ୍ ଏଥିରେ ବି ହେଇଛି। ଦେଖାଯାଉ କେମିତି କ'ଣ ଲାଗୁଛି। ଏପଟେ ବି କଷି ହେଇଛି, ଫୁଲ ବି ହେଇଛି ତାର ସେ। ତାପରେ ଶାଗ ଗଛ ପୁରା ସାଇଡ଼ରେ ବହୁତ ସବୁ ମଞ୍ଜି ପକେଇ ଦେଇଥିଲେ, ଶାଗ ବି ହେଇଛି। ସେ ଯେଉଁ ଏଇଟା ଲଙ୍କା ଗଛ, ସେ ବି ଯେଉଁ ଫଳିଥିଲା ମୋ ପୁରୁଣା ଭିଡ଼ିଓରେ ଆପଣ ଗଲେ ଦେଖିଲେ ଜାଣିପାରିବେ। ତାପରେ ତା ତଳେ ସବୁ ଶାଗ ଗୋଟେ ଥର ହାରଭେଷ୍ଟ ହେଇଛି, ଆହୁରି ହେବ। ଏ ସବୁ ଲଙ୍କା ତଳି, ଲଙ୍କା ସବୁ ଅଲଗା ଅଲଗା ସବୁ କେତେ ପ୍ରକାର ଲଙ୍କା ସବୁ ମଞ୍ଜି ଆଣିଥିଲେ, ତାକୁ ପକେଇଥିଲେ, ସବୁ ଗଛ ହେଇଛି, ଅଲଗା ଅଲଗା ପଟରେ ଲାଗିଛି। ଗଛ ତ ବଡ଼ ଲାଗୁଛି, ବଡ଼ ବଡ଼ ଗଛ ହବ ଲାଗୁଛି ଯେମିତି। କଷି ବି ଗୋଟେ ଗୋଟେ ଗଛରେ ହେଲାଣି। ଦେଖାଯାଉ ବଡ଼ ହେଲେ କେମିତିଆ କ'ଣ ଫଳୁଛି। ଲଙ୍କା ଫଳିଲେ ମୁଁ ନିଶ୍ଚୟ ଅପଡ଼େଟ୍ ଦେଖେଇବି। ଗଛରା ତ ବହୁତ ସୁନ୍ଦର ହେଇଛି, ହୃଷ୍ଟ ପୁଷ୍ଟ ବି ଦେଖାଯାଉଛି। ଏସବୁ ଜାଗା ନଥିଲା ନା, ଗୋଟେ ଗୋଟେ ପଟରେ ତିନି ଚାରିଟା ଲାଗିଛି। ଏ ଟମାଟୋ, ସେ ସବୁ ପରିବା ଚୋପା ଯେଉଁ ଗଛ ମୂଳେ ଦିଆ ହୁଏ, ତା ଦେହରୁ ସବୁ ଗଛ ବାହାରିକି ଏମିତି ଫଳିଛି। ବହୁତ ଜାଗାରେ ଏମିତି ଟମାଟୋ ସବୁ ଗଛ ହେଇଯାଇଛି, ବାହାରିଛି, ଏମିତି ସବୁ ଫଳିଛି। ତାପରେ ଏଇଟା ଲେମ୍ବୁ ଗଛ। ଲେମ୍ବୁ ଏ ବାରମାସୀ ଗଛ। ଲେମ୍ବୁ ଫଳିଛି, ଗୋଟେ ଫୁଲ ବି ହେଇଛି, ଗୋଟେ ଛୋଟ ହେଇଛି। ଛୋଟ ଗୋଟେ ଶାଗ ମଞ୍ଜି ବୁଣା ହେଇଥିଲା। ସବୁ ପଟ ଖାଲି ହେଲା ପରେ ଖରା ଦିନରେ ସେ ସବୁ ଶାଗ ମଞ୍ଜି ବୁଣା ହେଇଥିଲା। ନିଆ ଏଇଠି କଟା ହେଇକି ନିଆଯାଇଛି। ଏବେ ନୂଆ ଗଛ ଏସବୁ ଲାଗିଛି। ତାପରେ ଏଠି ଗୋଟେ ଟମାଟୋ ଗଛ ହେଇଛି ଏମିତି। ଏ କଖାରୁ ଗଛ, କଖାରୁ ଗଛ ବି ମନକୁ ଉଠିଛି, ସେ ତାର ବଢ଼ି ଚାଲିଛି। ଏମିତି ଗୋଟେ ସୂତାରେ ବାନ୍ଧି ଦେଇଛୁ ଉପର ଛାତକୁ। ଏଠି ଗୋଟେ କଖାରୁ ବି ଫଳିଛି। ତଳୁ ଖରାପ ହେଇଯିବ, ଛାତରେ ବହୁତ ଖରା ହେଉଛି, ସେଥିପାଇଁ ତା ତଳେ ଦିଆହେଇଛି, କପଡ଼ା ଦିଆହେଇଛି। ଗଛ ତାର ଯୁଆଡ଼େ ଯୁଆଡ଼େ ମାଡ଼ିବା କଥା ମାଡ଼ୁଛି ତାର। ଏଇଟା କଲରା ଗଛ। ଆକ୍ଚୁଆଲି ଗାଁରୁ ମଞ୍ଜି ଆଣିଥିଲୁ, କଲରା ଲଗା ହେଇଛି ପଟରେ। ବହୁତ ଗୁଡ଼ିଏ ମଞ୍ଜି ଥିଲା, ତାକୁ କେମିତି କ'ଣ ଲଗେଇବୁ, କେମିତି କ'ଣ ଜାଣିପାରିଲୁନି। ଛୋଟ ଛୋଟ ପଟରେ ସବୁ ଲଗା ହେଇଛି। ଏଇଟା ସବୁ ଭେଣ୍ଡି, କାକୁଡ଼ି, ଭେଣ୍ଡି ଗଛ। ଭେଣ୍ଡି ଆକ୍ଚୁଆଲି ଖାଇବାକୁ ବହୁତ ଭଲ ଲାଗେ। ଗୋଟେ ପଟରେ ତିନି ଚାରିଟା ମଞ୍ଜି ପକାଇ ଦେଇଥିଲି, ଯାହା ଗଛ ବଞ୍ଚିବ ବଞ୍ଚିବ। ଗୋଟେ ସୂର୍ଯ୍ୟମୁଖୀ ଥିଲା, ଭେଣ୍ଡି ଗଛ ପୋକ ଖାଇଯାଇଛି, ସେଥିପାଇଁ ତାକୁ ଏପଟକୁ ନେଇ ଆସିଛୁ। ଗୋଟେ ରାତିରେ ହିଁ ପୋକ ତାକୁ ଖାଇକି ଏମିତିଆ କରିଦେଇଛି। ଅମୃତଭଣ୍ଡା ଗଛ, ସେ ବି ମଞ୍ଜି ପଡ଼ିକି ଏମିତି ହେଇଛି। ଏଠି ବି ଗୋଟେ ଟମାଟର ଗଛ। ଟମାଟୋ ଗଛ ଆକ୍ଚୁଆଲି ବହୁତ ଶୀଘ୍ର ଯେଉଁଠି ଯେମିତି ବି ପକାଅ ସେ ହେଇଯାଉଛି, ସେଥିପାଇଁ ଟମାଟୋ ଗଛଟା ବହୁତ ଉଠିଛି। ଆଜି ପାଇଁ ଏତିକି ହିଁ ଥିଲା। ଛାତ ଉପରେ କ'ଣ ସବୁ ଫଳୁଥିଲା ଖରା ଦିନିଆ ବା ମନକୁ କ'ଣ ସବୁ ଉଠିଥିଲା, ଗଛ ବି ଏବେ ନୂଆ ଲାଗିଛି। ଆଗକୁ ବଡ଼ ହେଲେ କେମିତି କ'ଣ ଫଳୁଛି, ସେ ସବୁର ଭିଡ଼ିଓ ବି ଆଣିଦେବି। ରହୁଛି, ବାଏ ବାଏ।